କଙ୍କରଡ଼ାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, 9 ଅଭିଯୁକ୍ତ ଗିରଫ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରଡ଼ା ଗ୍ରାମର ଚାଞ୍ଚଲ୍ୟକର ଘଟଣା। ଗ୍ରାମର ଯୁବକ ଅଶୋକ ବିଷୟୀଙ୍କୁ ସଂଘବଦ୍ଧ ଭାବେ ହତ୍ୟା ଉଦ୍ୟମ ଘଟଣାର 24 ଘଣ୍ଟା ନ ପୂରୁଣୁ ପର୍ଦ୍ଦାଫାଶ କରିଛି ପାଟପୁର ପୋଲିସ। ପାଟପୁର ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଘଟଣାରେ ଜଡ଼ିତ ଥିବା ସମସ୍ତ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ହିଞ୍ଜିଳି ଥାନା ବଳରାମପୁର ନୂଆସାହିର ବେଣୁପାଣି ସେଠୀ, ଆଙ୍କରଡ଼ା ଗ୍ରାମ କାଳୁଆ ସାହିର ଟୁନା ସେଠୀ, ପାଟପୁର ଥାନା କଙ୍କରଡ଼ା ଗ୍ରାମର କିରଣ ଗୌଡ଼, ଅଶ୍ୱିନୀ ପ୍ରଧାନ, ଚନ୍ଦନ ପାଢ଼ୀ, ଅନନ୍ତ ବିଷୋୟୀ, ଚନ୍ଦନ ପରିଡ଼ା, ମହେନ୍ଦ୍ର ବେହେରା, ଡମ୍ବୁରୁ ଜେନା। ସୂଚନା ଅନୁଯାୟୀ, ରବିବାର ସନ୍ଧ୍ୟା ପ୍ରାୟ 6:30 ସମୟରେ କଙ୍କରଡ଼ା ମେଡ଼ିକାଲ ଛକ ନିକଟରେ ଏକ ଦୋକାନ ଭିତରେ ବସିଥିବା ବେଳେ ଅଶୋକ ବିଷୋୟୀଙ୍କୁ 12ରୁ ଅଧିକ ସଶସ୍ତ୍ର ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ସେ ଗୁରୁତର ଆହତ ହୋଇ ବର୍ତ୍ତମାନ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ, କିଛିଦିନ ପୂର୍ବରୁ ବାଇକ୍ ଚାବି ଚୋରିକୁ କେନ୍ଦ୍ର କରି ଅଶୋକ ଓ ଅଭିଯୁକ୍ତମାନଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଏହାକୁ ନେଇ ଅଶୋକ ପାଟପୁର ଥାନାରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ନୋଟିସରେ ଛାଡ଼ି ଦିଆଯାଇଥିଲା। ଏହାପରେ ପ୍ରତିଶୋଧ ପରାୟଣ ହୋଇ ଅଭିଯୁକ୍ତମାନେ ଯୋଜନାବଦ୍ଧ ଭାବେ ଅଶୋକଙ୍କୁ ହତ୍ୟା କରିବା ପାଇଁ ଚକ୍ରାନ୍ତ କରିଥିବା ପୋଲିସ କହିଛି। ଜିରାଙ୍ଗରେ ଜନ୍ମଦିନ ଭୋଜି ଆଡ଼ରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଗାଁକୁ ଫେରିବା ପରେ ଏହି ଆକ୍ରମଣ ଘଟିଥିଲା। ଘଟଣାରେ ପାଟପୁର ଥାନା ମାମଲା ନମ୍ବର 172ରୁ 26ରେ ବିଭିନ୍ନ ଧାରା ଅନୁଯାୟୀ ମକଦ୍ଦମା ରୁଜୁ କରାଯାଇଛି। ପୋଲିସ ବ୍ରହ୍ମପୁରର ଲୋଚାପଡ଼ା ଅଞ୍ଚଳରେ ଚଢ଼ାଉ କରି 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି କାର୍, ଛଅଟି ମୋବାଇଲ, ଦୁଇଟି ଖଣ୍ଡା ଓ ହକି ଷ୍ଟିକ୍ ଜବତ କରାଯାଇଛି। ଜାମିନ ଖାରଜ ହେବା ପରେ ସମସ୍ତ ଅଭିଯୁକ୍ତଙ୍କୁ ଦିଗପହଣ୍ଡି ସବ୍ ଜେଲକୁ ପଠାଯାଇଛି। ଘଟଣାକୁ ନେଇ କଙ୍କରଡ଼ା ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଜାଗୃତି ଖବର।